ଇଂଲଣ୍ଡ ସହିତ ମୁକାବିଲା ପୂର୍ବରୁ ବଡ଼ ପରିବର୍ତ୍ତନ। ହାର୍ଦ୍ଦିକଙ୍କ ସ୍ଥାନ ନେବେ ଏହି ପ୍ଲେୟାର। କିଏ ଖେଳିବ, ତାକୁ ନେଇ ହେଉଥିଲା ଚର୍ଚ୍ଚା। ଚଳିତ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ଭାରତ ତାର ପରବର୍ତ୍ତୀ ମ୍ୟାଚ୍ରେ ଭେଟିବ ଇଂଲଣ୍ଡକୁ। ହେଲେ ମ୍ୟାଚ୍ ପୂର୍ବରୁ ଭାରତର ପ୍ଲେଇଂ ଇଲେଭେନ୍କୁ ନେଇ ଚର୍ଚ୍ଚା। ଭାରତର ପ୍ଲେଇଂ ଇଲେଭେନ୍ କେମିତି ରହିବ, ତାକୁ ନେଇ ବିଭିନ୍ନ ପ୍ରକାରର କଳ୍ପନା ଜଳ୍ପନା କରାଯାଉଛି। ତେବେ ଅନେକ ଅନୁମାନ ମଧ୍ୟରେ ଦଳକୁ ଅଶ୍ୱିନୀଙ୍କର ପ୍ରତ୍ୟାବର୍ତ୍ତନ ଟିକେ ବେଶୀ ହାଇଲାଇଟ୍ ରହିଛି। ଜଣାଇ ରଖିବ କି, ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଆହତ କାରଣରୁ ଦଳରୁ ବାଦ୍ ପଡ଼ିଛନ୍ତି। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ଷ୍ଟାର ସ୍ପିନ୍ ବୋଲର ଆର୍ ଅଶ୍ୱିନୀଙ୍କର ପ୍ରତ୍ୟାବର୍ତ୍ତନ ଆଶା ବଢ଼ିଛି। ହେଲେ ବର୍ତ୍ତମାନ ପ୍ରଶ୍ନ ହେଉଛି, ଯଦି ଆର୍ ଅଶ୍ୱିନ ଏହି ମ୍ୟାଚ୍ ପାଇଁ ପ୍ରତ୍ୟାବର୍ତ୍ତନ କରନ୍ତି, ତେବେ ପ୍ଲେଇଂ ଇଲେଭେନ୍ରୁ କିଏ ବାଦ୍ ପଡ଼ିବ? ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ମ୍ୟାଚ୍ ହେବ ଲକ୍ଷ୍ନୌରେ। ଆଉ ସ୍ପିନ୍ ବୋଲରମାନଙ୍କ ପାଇଁ ଏଠାରେ ଥିବା ପିଚ୍ ଅତ୍ୟନ୍ତ ଲାଭଦାୟକ ବୋଲି କୁହାଯାଏ। ଯାହା ହିସାବରେ ଏହି ମ୍ୟାଚ୍ରେ ରୋହିତ ଶର୍ମା ତିନୋଟି ସ୍ପିନ୍ ବୋଲରଙ୍କ ସହିତ ଫିଲ୍ଡକୁ ଓହ୍ଲାଇପାରନ୍ତି। ଆଉ ଯଦି ଏମିତି ହୁଏ, ତେବେ ବାଦ୍ ପଡ଼ିପାରନ୍ତି ମହମ୍ମଦ ଶାମି। ନ୍ୟୁଜିଲାଣ୍ଡ ବିପକ୍ଷରେ ଶାର୍ଦ୍ଦୁଲ ଠାକୁରଙ୍କ ସ୍ଥାନରେ ପ୍ଲେଇଂ ଇଲେଭେନ୍ରେ ଶାମିଙ୍କୁ ସାମିଲ କରାଯାଇଥିଲା। ଆଉ ଏହି ମ୍ୟାଚ୍ରେ ଶାମି ମଧ୍ୟ ଚମତ୍କାର ପ୍ରଦର୍ଶନ କରି ନେଇଥିଲେ ପାଞ୍ଚଟି ୱିକେଟ୍। ହେଲେ ବର୍ତ୍ତମାନର ରିପୋର୍ଟ ହିସାବରେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ପାଣ୍ଡ୍ୟା ଖେଳିବା ଅସମ୍ଭବ ପରି ଲାଗୁଛି। ଆଉ ଏଭଳି ପରିସ୍ଥିତିରେ ଅଧିନାୟକ ରୋହିତ ଶର୍ମା ପରବର୍ତ୍ତୀ ମ୍ୟାଚ୍ ପାଇଁ ପ୍ଲେଇଂ ଇଲେଭେନ୍ରେ ଆର୍ ଅଶ୍ୱିନୀଙ୍କୁ ଅନ୍ତର୍ଭୁକ୍ତ କରି ବ୍ୟାଟିଂକୁ ଟିକିଏ ଅଧିକ ମଜବୁତ କରାଇବାକୁ ଚାହିଁବେ। ଅନେକ ଥର ଦଳ ପାଇଁ ବ୍ୟାଟିଂ କରିବାରେ ଅଶ୍ୱିନୀ ଚମତ୍କାର କରିଛନ୍ତି। ଏମିତିରେ ଦିନିକିଆ ଫର୍ମାଟ୍ରେ ମଧ୍ୟ ଅଶ୍ୱିନୀଙ୍କର ଢେର ଅଭିଜ୍ଞତା ରହିଛି। ତେବେ ଦେଖାଯାଉ କେମିତି ରହୁଛି ଭାରତର ପ୍ଲେଇଂ ଇଲେଭେନ୍ ଇଂଲଣ୍ଡ ବିପକ୍ଷରେ। Bureau report, eco live Odia.